ସୁନ୍ଦରଗଡ଼ ଜିଲ୍ଲାରେ ଅଧିବାସୀମାନଙ୍କର ଜୀବନ ଜୀବିକାରେ ଉନ୍ନତି, ପ୍ରାକୃତିକ ସମ୍ପଦର ସ୍ଥାୟୀ ପରିଚାଳନା ଏବଂ ମହିଳାମାନଙ୍କୁ ଉଦ୍ୟୋଗୀରେ ପରିଣତ କରିବାର ଲକ୍ଷ୍ୟ ନେଇ କୃଷି ବିଜ୍ଞାନ କେନ୍ଦ୍ର କିରେଇ ସୁନ୍ଦରଗଡ଼ ଆରମ୍ଭ କରିଥିଲା ଏକ ଅଭିନବ ପ୍ରୟାସ। ଅଣ୍ଡର ୟୁଟିଲାଇଜ୍ ଫ୍ରୁଟ୍ସ ବିଶେଷ କରି ମହୁଲ, ବେଲ, ତେନ୍ତୁଳି, ପଣସ ଓ ଆମ୍ବର ପ୍ରକ୍ରିୟାକରଣ ଓ ମୂଲ୍ୟଯୁକ୍ତ ଉତ୍ପାଦ ଉପରେ 5 ଦିନିଆ ତାଲିମ, ଯାହାକି ଜୁଲାଇ 7ରୁ ଆରମ୍ଭ ହୋଇ 11 ପର୍ଯ୍ୟନ୍ତ କରାଯାଇଥିଲା। ଷ୍ଟେଟ୍ ଅମ୍ବାଡ଼ିସି ଏବଂ ଆଇସିଆର ଅନୁଦାନରେ 9ଟି ବ୍ଲକରେ 48 ଜଣ ମହିଳା ଯୁବକ ଯୁବତୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମଟି କରିବା ପାଇଁ ସକ୍ଷମ ହୋଇପାରିଥିଲୁ। ଆଦିବାସୀମାନେ ମହୁଲ ଫୁଲକୁ ଠିକ୍ସେ ଅମଳ କରିବା ଏବଂ ତାର ପରାଗ କେଶରକୁ କାଢ଼ି ନୂତନ ଉତ୍ପାଦ ପ୍ରସ୍ତୁତ ଉପରେ ବିଶେଷ ଜ୍ଞାନକୌଶଳ ଜାଣିନଥିଲେ। ସେମାନେ ମହୁଲକୁ ମଦ ଭାବରେ ବ୍ୟବହାର କରିଆସୁଥିଲେ। ମହୁଲ ଫୁଲର ଗଛକୁ ସଫା କରି କିଭଳି ଭାବରେ ସେଡନେଟ୍ ମାଧ୍ୟମରେ ମହୁଲ ଫୁଲକୁ ସଂଗ୍ରହ କରିବା ଏବଂ ସେଥିରୁ ଷ୍ଟାମେନ୍ ରିମୁଭର କରି ମହୁଲ ଫୁଲର ପରାଗ ସୋଲାର ଡ୍ରାୟର କିମ୍ବା କ୍ୟାବିନେଟ୍ ଡ୍ରାୟରରେ ଶୁଖାଇବା ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଫୁଲରୁ ମୃଦୁ ପାନୀୟ, ଲଡ଼ୁ, ମହୁଲ ଚକୋଲେଟ୍, କ୍ୟାଣ୍ଡି, ମହୁଲ ପାଉଡର ଏବଂ ମହୁଲର ଜାମ୍ ଇତ୍ୟାଦି ପ୍ରସ୍ତୁତ କରାଯାଇଥିଲା। ଖାଲି ସେତିକି ନୁହେଁ, ବେଲ, ତେନ୍ତୁଳି ଓ ଆମ୍ବର ମୃଦୁ ପାନୀୟ, ତେନ୍ତୁଳିର ସସ୍, ଚଟଣି, ଆମ୍ବ ସିରପ, ଆମଚୁର ପାଉଡର ଇତ୍ୟାଦି ପ୍ରସ୍ତୁତ ମଧ୍ୟ କରାଯାଇଥିଲା ଏବଂ ଏହାକୁ ବିଭିନ୍ନ ପ୍ରକାର ପ୍ୟାକେଜିଂ ମ୍ୟାଟେରିଆଲ ବ୍ୟବହାର କରି କିପରି ଉତ୍ପାଦ ଗୁଡ଼ିକ କିପରି ମାର୍କେଟ ଉପଯୋଗୀ କରାଯାଇପାରିବ ତାହା ମଧ୍ୟ ଦର୍ଶାଯାଇଥିଲା। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଅଧୀନସ୍ଥ କୃଷି ଓ ଯାନ୍ତ୍ରିକ ମହାବିଦ୍ୟାଳୟର ପ୍ରଫେସର ନିହାରଞ୍ଜନ ସାହୁ, ତାଙ୍କର କର୍ମୀ କୈଳାସ ପରିଡ଼ା ଓ ନବକିଶୋର ସାହୁ ମହୁଲର ବିଭିନ୍ନ ଉତ୍ପାଦ ପ୍ରସ୍ତୁତି ଉପରେ ତାଲିମ ଦେବା ସହିତ ମହୁଲର ୟୁନିଟ୍ କରିବା ପାଇଁ ଯନ୍ତ୍ରପାତିର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ରାଜଗାଙ୍ଗପୁର ଯୁବ ପ୍ରତିଭା ଯତୀନ୍ଦ୍ର ବରୁଆ ମଧ୍ୟ ମହୁଲର ପ୍ରୋସେସିଂ ୟୁନିଟ୍ ଉପରେ ଆଲୋକପାତ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ସମସ୍ତ ବୈଜ୍ଞାନିକ ଏହା ସହିତ କିଭଳି ଚାଷୀମାନଙ୍କୁ ଆମେ ବ୍ୟବସାୟିକ ଭିତ୍ତିରେ ଚାଷ କରିବା, ପ୍ରୋସେସିଂ ୟୁନିଟ୍ ପ୍ରସ୍ତୁତ କରିବା ଏବଂ ମହିଳାମାନଙ୍କୁ ଉଦ୍ୟୋଗୀରେ ପରିଣତ କରିବା ପାଇଁ ଉତ୍ସାହିତ କରିଥିଲେ।